Hello friend, welcome to our YouTube channel. ଆଜି ଆମେ ଜାଣିବା ପୃଥିବୀର ଦୀର୍ଘତମ ନଦୀ ବା ସବୁଠାରୁ ବଡ଼ ନଦୀ କାହାକୁ କୁହାଯାଏ। ପୃଥିବୀର ଦୀର୍ଘତମ ବା ବୃହତ୍ତମ ନଦୀ ନୀଳ ନଦୀକୁ କୁହାଯାଏ। ଏହାର ଦୈର୍ଘ୍ୟ 6853 କିମି ଏବଂ ଏହା ଆଫ୍ରିକା ମହାଦେଶରେ ଅବସ୍ଥିତ। ଦ୍ୱିତୀୟରେ ଆମାଜନ। ଆମାଜନର ଦୈର୍ଘ୍ୟ 6437 କିମି। ଏହା ଦକ୍ଷିଣ ଆଫ୍ରିକା ମହାଦେଶରେ ଅବସ୍ଥିତ। ତୃତୀୟରେ ମିସୋରୀ ମିସିସିପି। ଏହାର ଦୈର୍ଘ୍ୟ ପ୍ରାୟ 6020 କିମି। ଏହା ଯୁକ୍ତରାଷ୍ଟ୍ର ଆମେରିକା ମହାଦେଶରେ ଅବସ୍ଥିତ। ୟାଙ୍ଗ ସିକିଆଙ୍ଗ, ଏହାର ଦୈର୍ଘ୍ୟ ପ୍ରାୟ 5494 କିମି। ଏହା ଚୀନ ଦେଶରେ ଅବସ୍ଥିତ। ଅବରିଟସ୍, ଅବରିଟସ୍ର ଦୈର୍ଘ୍ୟ ପ୍ରାୟ 5410 କିମି। ଏହା ରୁଷିଆ ଦେଶରେ ଅବସ୍ଥିତ। କାଇରେ, କାଇରେର ଦୈର୍ଘ୍ୟ 4700। ଏହା ଆଫ୍ରିକା ମହାଦେଶରେ ଅବସ୍ଥିତ। ଲେନା, ଲେନାର ଦୈର୍ଘ୍ୟ ପ୍ରାୟ 4400 କିମି। ଏହା ରୁଷିଆ ଦେଶରେ ଅବସ୍ଥିତ। ହୟଙ୍ଗହୋ, ହୟଙ୍ଗହୋର ଦୈର୍ଘ୍ୟ 4344 କିମି। ଏହା ଚୀନ ଦେଶରେ ଅବସ୍ଥିତ। ମାଲନେଜି, ମାଲନେଜିର ଦୈର୍ଘ୍ୟ 4241 କିମି। ଏହା କାନାଡ଼ା ଦେଶରେ ଅବସ୍ଥିତ। ମେକିଂ, ମେକିଂର ଦୈର୍ଘ୍ୟ ପ୍ରାୟ 4180 କିମି। ଏହା ଏସିଆ ମହାଦେଶରେ ଅବସ୍ଥିତ।